ମୁଁ ଆଉ ପଛକୁ ଦେଖିନି, ତମେ କହୁନ ଇଣ୍ଟରେଷ୍ଟ ଅନ୍ କରିପାରିବ, ତମେ ଇଣ୍ଟରେଷ୍ଟ ଉପରେ ସେଠୁ ଷ୍ଟାର୍ଟ କରିପାରିବ। ସାମୟିକ ମାନେ କେବଳ ଆଜି ଗୋଟେ ଦିନ ପାଇଁ ନା, ସେ କଥା ମୁଁ କହିଲି, ଯାହା ସଫଳତା ଉକ୍ତି ମୁଁ କହିଲି, ସଫଳ ଯାହା ତାଙ୍କ ଉକ୍ତିକୁ ଉଦ୍ଧାର କରି ମୁଁ ସେୟା କହୁଛି, ସାମୟିକଟା କେତେ ଦିନ ବା କେତେ ସମୟ ସେଟା ମୁଁ କହିପାରିବି ନାହିଁ। ସାର୍ ବର୍ତ୍ତମାନ ଏଠି ଯୋଉ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଛି, ପ୍ରଶମିତ କରିବା ଲାଗି କ'ଣ ପଦକ୍ଷେପ କ'ଣ କରାଯାଉଛି? ପୋଲିସ ପ୍ରଶମିତ କରିବା ପାଇଁ ପ୍ରଦକ୍ଷେପ ନାହିଁ, ଉତ୍ତେଜନା ପଡ଼ିଛି ଯାହା ଯେମିତି କୁହାଯାଉଛି ସେମିତି ନାହିଁ, ପରିସ୍ଥିତି ଶାନ୍ତରେ ସମସ୍ତେ ମଧ୍ୟ ସହଯୋଗ କରୁଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି, ଯେଉଁମାନେ ବିପକ୍ଷ ସେମାନେ ସହଯୋଗ କରୁଛନ୍ତି, ଯେଉଁମାନେ ମାନେ ସବୁଠୁ ସେମାନେ ସହଯୋଗ କରୁଛନ୍ତି, ପ୍ରତ୍ୟେକ ସହଯୋଗ ରହିଛି। ବର୍ତ୍ତମାନ ସେମିତି ସିଚୁଏସନ୍ କିଛି ନାହିଁ, ଆମେ ତୀକ୍ଷ୍ଣ ସିଚୁଏସନ୍ ଉପରେ ତୀକ୍ଷ୍ଣ ନଜର। ନାଇଁ ନାଇଁ ଡାଇରେକ୍ଟଲି ଇନଭଲ୍ଭ କିଛି ନାହିଁ, ଏଇଟା ଗୋଟେ ଜିନିଷ ହେଇଛି, ଯେହେତୁ ଏଇଟା ତାଙ୍କର ହାଟଟା ଉଠି ଯାଇଥିଲା, ଆଜି ତା ନୂଆ ଇଏ କରିଥିଲେ, ତେଣୁ ବର୍ତ୍ତମାନ ଆମର ବିପକ୍ଷ ଏବଂ ସପକ୍ଷ, ହାଟର ବିପକ୍ଷ ଏବଂ ସପକ୍ଷ ପାର୍ଟି ତାଙ୍କର ବର୍ତ୍ତମାନ ଯୁକ୍ତି ତର୍କ ଚାଲିଛି କେବଳ, ଯେ କାହିଁ ବସିବେ ସେ କାହିଁ ବସିବେନି। ତେଣୁ ଆମେ ଦେଖିଲୁ ଯେହେତୁ ବର୍ତ୍ତମାନ ସିଚୁଏସନ୍ ହେଲା, ତେଣୁ ଆମର ସବ୍ କଲେକ୍ଟର ଯାଜପୁର ଜିଲ୍ଲାର ଯେ ସବ୍ କଲେକ୍ଟର ସେ ଆସିଲେ, ଆସି ଦେଖିଲେ ଯେମିତି ପରିସ୍ଥିତି ଉତ୍ତେଜନାମୂଳ ଅଛି, ତେଣୁ କହିଲେ ନାଇଁ ବର୍ତ୍ତମାନ ସାମୟିକ ଭାବେ ହାଟ ବନ୍ଦ ରହିଲା। ସାମୟିକ ମାନେ କେତେ ଦିନ ପର୍ଯ୍ୟନ୍ତ? ସେଇଟା ସେ କିଛି କହିନାହାନ୍ତି।